ଦେଖନ୍ତୁ ଏଠି ଗୋଟେ ଡିଅର୍ ପାର୍କର ମାନେ ମ୍ୟାପ୍ ରହିଛି, ଆଉ ଏଠି ଆଉ କିଛି ନାହିଁ, ଖାଲି ସମ୍ବର ହରିଣ ଏକା। ପରବର୍ତ୍ତୀ ତ ଚାରିଆଡ଼େ ବ୍ରାଇଟନେସ୍ ପୁରା ପୁରା ଫୁଲ୍ ଅଛି, ଗୁଡ଼ାଏ ହରିଣ ଅଛନ୍ତି, ସମ୍ବର ଅଛନ୍ତି। ତ ଦେଖନ୍ତୁ ଏଠୁ ଆପଣ ଉଜ୍ଜଳେଶ୍ୱରକୁ 20 କିଲୋମିଟର, ଗୋଡ଼ାହାଡ଼ 17, କୈଠଖଣ୍ଡି 11 କିଲୋମିଟର। ଏପଟେ ଯଦି ଯିବେ ତାହେଲେ ଘୋଡ଼ାହାଡ଼କୁ ଯାଇପାରିବେ, ଘୋଡ଼ାହାଡ଼ ଡ୍ୟାମ୍ ଦେଖିପାରିବେ, ଆଉ ଉଜ୍ଜଳେଶ୍ୱର ମନ୍ଦିରକୁ ଯାଇପାରିବେ। ତ ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି ଉଜ୍ଜଳେଶ୍ୱର ଘୋଡ଼ାହାଡ଼ ଡ୍ୟାମ୍ର ଭିଡ଼ିଓ, ଯଦି ଆପଣ ଦେଖିନାହାନ୍ତି ତାହେଲେ ମୁଁ ଆଇ ବଟନ୍ରେ ଦେଇଯିବି, ଦେଖିପାରିବେ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ତପ୍ତପାଣି, ତପ୍ତପାଣି ଯିବା ବୋଲେ ଏପଟେ ଯିବାକୁ ପଡ଼ିବ। ବିଜ୍ଞପିତ ଅଞ୍ଚଳ ପରିଷଦ ଦିଗ ପହଣ୍ଡି ଆପଣଙ୍କୁ ଶୁଭ ବିଦ୍ୟା ଜଣାଉଛି, ଗୁଡ୍ ବାଏ। ଦେଖନ୍ତୁ ଏଠୁ ତପ୍ତପାଣି 10 କିଲୋମିଟର, ମୋହନା 30 କିଲୋମିଟର, ରାୟଗଡ଼ା ଦେଖାଯାଉନି। ଏଥର ମାନେ ପାହାଡ଼ ପାହାଡ଼ ପୁରା ଆରମ୍ଭ ହେଲା, ଖାଲି ରାସ୍ତା କ୍ଲିୟର, ପୁରା ମକ୍ଷନ ଭଳି ହେଇଛି ରାସ୍ତା। ବର୍ତ୍ତମାନ ଏଠୁ ତପ୍ତପାଣି ଘାଟି ଆରମ୍ଭ ହେଉଛି, ତ ବୋର୍ଡ଼ରେ ଲେଖା ହେଇଛି ଗାଡ଼ି ଧୀରେ ଚଲାନ୍ତୁ, ଏଠୁ ଆରମ୍ଭ ହେଉଛି ତପ୍ତପାଣି ଘାଟି। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ତପ୍ତପାଣି ଡିଅର୍ ପାର୍କରେ। ୱେଲକମ୍ ତପ୍ତପାଣି ପାର୍କ, ଫରେଷ୍ଟ ଡିପାର୍ଟମେଣ୍ଟ, ଓଡ଼ିଶା। ଡ୍ରାଇଭ୍ ସ୍ଲୋ, ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଗାଡ଼ି ଧୀରେ ଚଲାନ୍ତୁ। ଏଇଟା ହେଲା ଡିଅର୍ ପାର୍କ। ଦେଖନ୍ତୁ ଏଠି ଗୋଟେ ଡିଅର୍ ପାର୍କର ମାନେ ମ୍ୟାପ୍ ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫରେଷ୍ଟ ଆଣ୍ଡ ଏନ୍ଭାରମେଣ୍ଟ ଡିପାର୍ଟମେଣ୍ଟ ମ୍ୟାପ୍ ଅଫ୍ ତପ୍ତପାଣି ଡିଅର୍ ପାର୍କ। ଏଠି ଗୋଟେ, ଏଇଟା ହେଲା ଏମ୍ ପକ୍ଷୀ। ସାମାଜିକ ଦୂରତା ପାଳନ କରନ୍ତୁ, କରୋନା ଅଛି ଯେ। ଆପଣ ଦେଖିପାରୁଥିବେ ଅଳ୍ପ ମାନେ ଅଳ୍ପ ହରିଣ ଅଛନ୍ତି ବର୍ତ୍ତମାନଙ୍କୁ। ସମ୍ବରକୁ ଗସ୍ତ ରାସ୍ତା, ସମ୍ବର ଇଆଡ଼େ ଅଛି, ସମ୍ବର ଏପଟେ ଦେଖନ୍ତୁ, ସମ୍ବର ଅଛନ୍ତି ଏପଟେ ଗୋଟେ ଦେଖନ୍ତୁ ଅଛି। ଆଉ ଏଠି ଆଉ କିଛି ନାହିଁ, ଖାଲି ସମ୍ବର ହରିଣ ଏକା। ଆସିଲା
परिवेश को पॉलिथिन मुक्त रखंतु। प्रत्येक गुरुवार साप्ताहिक छुट्टी ओपन 9-12 क्लोज 12-2 ओपन 2:30 4 PM। तो एटुक डियर पार्क रु किछ मीटर दूर रे ही अछि तप्त पानी हॉट स्प्रिंग। तप्त पानी उष्ण प्रस्रवण 500 मीटर। तो मु वर्तमान पहुंच जाय छी तप्त पानी रे। श्री श्री मां कंभणी देवी पीठ। वर्तमान टाइम हलानी 2:45 त लोक कमिलेने। এটা রা মন্দির এপটে আছে পুরুষ মানুষ গাধোয়া সেপটে মহিলা মানুষ গাধোয়া আছে। দেখুন এটি গোটে ছোট ওয়াটারফল গোটে আছে। মু গোটে বর্ষ পূর্বর আসছিল তো এসব হয়ে নথিলা কিছু হলে বর্তমান ওরা সব নূয়া নূয়া হয়েছে। দেখুন সম্বর অাকি সেপটে হরিণ অটি হল মেন গেট তার এপটে হল ডিয়ার পার্ক। এটা পুরা তো আজর তপ্তপাণি ভিডিও এইটি এন্ড করছি। যদি আপনার ভিডিওটি পছন্দ লাগছে তাহলে লাইক শেয়ার সবসক্রাইব করতু। থ্যাংকস ফর ওয়াচিং।